ଇଏ ଜିନିଷ କରିଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ମୁଁ ପାଇପାରୁନି ନ୍ୟାୟ ଆଜି ପର୍ଯ୍ୟନ୍ତ। ଆପଣଙ୍କୁ କାହିଁକି ନ୍ୟାୟ ମିଳିନି ଇଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନ ଅର୍ଗସ ମଧ୍ୟ ଉପସ୍ଥାପନ କରୁଛି। ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ତେବେ ଏହା ପୂର୍ବରୁ ପଙ୍କପାଳର ଉଲ୍ଲାସ ଜେନାଙ୍କର ପରିବାରକୁ ନ୍ୟାୟ ଦେବା ବଦଳରେ ଓଲଟା ଅଭିଯୁକ୍ତଙ୍କୁ ବିଧାୟକ ସମ୍ବିତ ରାଉତରାୟ ସୁରକ୍ଷା ଦେଇଥିବା ଅଭିଯୋଗ ହୋଇଥିଲା। ଏମିତିକି ଉଲ୍ଲାସଙ୍କ ପରିବାର ବାରମ୍ବାର ନ୍ୟାୟ ଭିକ୍ଷା କରିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ବିଧାୟକ। ଏ ବାବଦରେ ଅଧିକ ଆଲୋଚନା କରିବା ଉଲ୍ଲାସଙ୍କର ମା ମୃତ ଉଲ୍ଲାସଙ୍କର ମା ଜ୍ୟୋତ୍ସ୍ନାରାଣୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଏ ପୁରା ପ୍ରସଙ୍ଗକୁ ଆପଣ କିଭଳି ଦେଖନ୍ତି? ଗୋଟିଏ ପକ୍ଷରେ ଆପଣ ଏବେ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଅପରପକ୍ଷରେ ଆଉ ଗୋଟିଏ ଘଟଣା ଯାହା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚିତ ଘଟଣା, ଦୁଷ୍ମନ୍ତଙ୍କ ଘଟଣା। ସମ୍ବିତ ରାଉତ ଆସିଥିଲେ ଏଠିକି ଇଲେକ୍ସନ ପୂର୍ବରୁ, ମୁଁ ତାଙ୍କ ପାଖରେ ଯାଇ ଅଭିଯୋଗ କଲି। ବୋଲି ବାପା ଏମିତି ଏମିତିଆ କଥା, ଆସାମୀ ମୋ ଆଗରେ ବୁଲୁଛି ଆଉ ମୋର ଆସାମୀ ଧରା ପଡ଼ୁନି। ନା ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ବହୁତ କଥା କହିଲି। କହିବା ପରେ ସେ କହିଲେ ତମେ ବ୍ୟସ୍ତ ହୁଅ ନା, ଇଲେକ୍ସନ ପରେ ଆମେ ନବୀନ ପଟ୍ଟନାୟକ ଦେଖା କରିବା। ପୁଅ ତାପରେ ଫୋନ କଲା ଇଲେକ୍ସନ ପରେ, ପୁଅ ତାପରେ ଫୋନ କଲା ବେଳକୁ ଆମେ ଦେଖିଲା ବେଳକୁ ଆସାମୀ ଯାଉଛନ୍ତି ତାଙ୍କ ପାଖକୁ, ଆମ ଫୋନ ଆଉ ରିସିଭ୍ କଲେନି ନା ଆମକୁ ଆଉ କିଛି ସୁରକ୍ଷା ଦେଲେନି। ତାପରେ ଆମେ ଯେତେବେଳେ ସବୁଆଡୁ ନିରାଶ ହେଇ ଯେତେବେଳେ ଗଲୁ ବିଧାନସଭା ଆଗକୁ, ବିଧାନସଭା ଆଗକୁ ଯେତେବେଳେ ମୁଁ ଗଲି ଆତ୍ମାହତି ଦେବାକୁ, ସେତେବେଳେ ସ୍ଥାନୀୟ ବିଧାୟକ ହିସାବରେ ଟିକେ ଆସି ଖାଲି ଦେଖା କରିବାର କଣ ତାଙ୍କର ନଥିଲା? ମୁଁ ଯେତେବେଳେ ପିଲାଙ୍କୁ ଛାଡିକି ଯାଇଥିଲି, ଆମେ ମା ପୁଅ ତିନି ଜଣଙ୍କୁ ନେଇଗଲେ, ପୁଅ ଯାଇଛନ୍ତି ସଉଦା ପାଇଁ ଭଲ ମନ୍ଦ, ତାଙ୍କୁ ଡାକିକିରି ତାଙ୍କୁ ନେଇଗଲେ, ମତେ ବି ନେଇଗଲେ, ମୋର ପୁଅ ମରିଛି ମୁଁ କେମିତି ଜେଲ ଗଲି? ତାପରେ ମୋ ପୁଅ ଦିହିଁ ନେଲେ, ସେ କଣ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର କଣ ଏତିକି କର୍ତ୍ତବ୍ୟ ନଥିଲା? ଟିକେ ଖାଲି ଆସି ଦେଖା କରିଯାଇଥାନ୍ତେ, ସେତିକିରେ ତ ମୁଁ କିଛି ମନରେ ଚିନ୍ତା କରିଥାନ୍ତି। ନାଇଁ, ସ୍ଥାନୀୟ ବିଧାୟକ ମତେ ଆସି ଦେଖା କରିଛନ୍ତି, ମୋ ପରିବାରକୁ ଆସି ଦେଖା କରିଛନ୍ତି ହେଲା। ତାପରେ ଯୋଉ କଣ ଗୋଟେ ହେଲା, ସେ ତ ନ ଆସିଲେ ଆଉ ଯୋଉ ଲୋକମାନେ ଆସିଲେ ତାଙ୍କ ସାଙ୍ଗରେ ସେ ସାନ ବୋହୂ କଣ କହିଲା, ତାକୁ କହିଲେ ମାନହାନି ମକଦମା କରିବୁ, ସେ ଆମ କଥା ମକରିବୁ, ଏସବୁ କଥା କହିଲେ। ଇଏ ଯୋଉ ଜିନିଷ ସ୍ଥାନୀୟ ବିଧାୟକ କରିଛନ୍ତି ସେଟା ସ୍ୱାଗତ ଯୋଗ୍ୟ, ପୋଷ୍ୟ ପୁତ୍ର ହିସାବରେ ତାକୁ ଗ୍ରହଣ କରିଛନ୍ତି, ସେଟା ଭଲ ଜିନିଷ କରିଛନ୍ତି। ଗୋଟେ ସଂସାର ଯେତେବେଳେ ଉଜୁଡି ଯାଉଥିଲା ତାକୁ ଯେତେବେଳେ ସାହାରା ଦେଇଛନ୍ତି, ଭଲ କରିଛନ୍ତି, ଏଇଟା ସମସ୍ତେ କହିବେ ଭଲ ଜିନିଷ। କିନ୍ତୁ ମୁଁ ମା ନ୍ୟାୟ ପାଇପାରୁନାହିଁ, ଆଜି ପର୍ଯ୍ୟନ୍ତ ନା ନ୍ୟାୟ ପାଇପାରୁନାହିଁ। ନାଇଁ, ଆପଣ ମାଉସୀ ଏ ଅଭିଯୋଗ ବାରମ୍ବାର ଆଣୁଛନ୍ତି, ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ବିଧାୟକ, କାହିଁକି କୋଉ ଆଧାରରେ ଆପଣ ଏ ଅଭିଯୋଗ ବାରମ୍ବାର ଆଣୁଛନ୍ତି? ମୁଁ ସେ କଥା ବୁଝିପାରୁନି ମା, ସେ କଥା ସିଏ ଯେତେବେଳେ ସୁରକ୍ଷା ସେମାନଙ୍କୁ ଦଉଛନ୍ତି, ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରୁନାହିଁ। କ୍ରାଇମବ୍ରାଞ୍ଚ କରୁଛି ନା, ପ୍ରଶାସନ କଲା ନା, କେହି କଲେନି। ଯେତେବେଳେ ଆମେ ଗଲୁ ପିଲାମାନଙ୍କୁ ଯୋଉ ଯେ ଲାଇନରେ ରହିକିରି ଯେ ମୁଁ ମାନହାନି ମକଦମ କରିବି ଆମ ଘରେ ଧମକରି ଏମିତି କଣ କହିଥିଲେ, ତାପରେ ମୁଁ ଆସିବା ପରେ ଆଉ କେହି କିଛି କହିନାହାନ୍ତି ହେଲା କି। ଇଏ ଜିନିଷଟା ଯେତେବେଳେ ହେଇଛି, ମୋ କହିବା କଥା ଗୋଟେ ସଂସାର ଭାସି ଯାଉଥିଲା, ସିଏ କରିଛନ୍ତି ଠିକ କରିଛନ୍ତି, ସିଏ ଭଲ କରିଛନ୍ତି ହେଲା, ଇଏ ଜିନିଷ କରିଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ମୁଁ ପାଇପାରୁନି ନ୍ୟାୟ ଆଜି ପର୍ଯ୍ୟନ୍ତ। ଓକେ, ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ପାରାଦୀପ ବିଧାୟକ, ଇଏ ସ୍ୱାଗତ ଯୋଗ୍ୟ, କିନ୍ତୁ ଆପଣଙ୍କୁ କାହିଁକି ନ୍ୟାୟ ମିଳିନି ଇଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନ ଅର୍ଗସ ମଧ୍ୟ ଉପସ୍ଥାପନ କରୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନାରାଣୀ ଜେନା, ଯିଏ ଉଲ୍ଲାସଙ୍କର ମା ରହିଥିଲେ, ନିଜର ଦୁଃଖ ବୟାନ କରୁଥିଲେ ଯେ କାହିଁକି ପାରାଦୀପ ବିଧାୟକ ମୋ ଘଟଣାରେ ଆଜି ପର୍ଯ୍ୟନ୍ତ ମୋତେ ଭେଟିଲେ ନାହିଁ, ନ୍ୟାୟ ଦେଲେ ନାହିଁ, ଏ ପ୍ରଶ୍ନ ସିଧାସଳଖ ପଚାରୁଛନ୍ତି।